ମୁଁ ଅନେକ ଜଣଙ୍କ ମୁହଁରୁ ଶୁଣିଛି ଏ ଜୀବନଟା ବହୁତ ଲମ୍ବା, ଆଜି ନୁହଁ ତ କାଲି କରିଦେବା। କିନ୍ତୁ ଥରେ ଭାବିଲି, ଆପଣଙ୍କୁ ମନେ କରାଯାଉ ଗୋଟେ ଜଣେ ବହି ଦେବ, ଆଉ ସେ ବହିର ସର୍ତ୍ତ ଏଇଆ ଥିବ କି ଆପଣ ଯେଉଁ ପେଜ୍ ପଢ଼ିବେ ତାକୁ ଆଉ ସେକେଣ୍ଡ ଥର ଦ୍ୱିତୀୟ ଥର ଆଉ ଲେଉଟେଇ ପଢ଼ିପାରିବେନି। ଏ ଜୀବନ ହେଉଛି ସେମିତି। ଆପଣ ବିତି ଯାଇଥିବା କାଲିର ଦିନକୁ ଆଜି ଫେରେଇ ଆଣିପାରିବେ କି? ଆଉ ଥରେ ଦେଖିବାକୁ ଚେଷ୍ଟା କରିବେ କି କାଲିର ଦିନଟି ମୋର କେମିତି କଟିଥିଲା? ଆଉ ପାରିବେନି। ତେଣୁ ଏ ସମୟ ନା ଭାରି ଗୁରୁତ୍ୱପୂର୍ଣ୍ଣ। ଆଉ ଏଇ ସମୟକୁ ଗୋଟେ ଗୋଟେ ମୁହୂର୍ତ୍ତର ହିସାବ ରଖିବା ଦରକାର। ହଁ, ଆପଣ କେଉଁଠି ସମୟ ବିତାଉଛନ୍ତି, କାହା ସହିତ ହସୁଛନ୍ତି, ବସୁଛନ୍ତି, ନିଜେ ନିଜେ ନିଜ ପାଇଁ ସମୟ ଦେଉଛନ୍ତି, ସବୁ ଠିକ୍। କିନ୍ତୁ ଏମିତି କେଉଁଠି ସମୟ ଦେଉଛନ୍ତି କି ଯେଉଁ ସମୟରେ ଆପଣଙ୍କ ସେଲ୍ଫ ଗ୍ରୋଥର କୌଣସି ରେଜଲ୍ଟ ନାହିଁ? ଆପଣଙ୍କର ଯାହା ଆଜି ଦିନରେ କରିବାର ଥିଲା ସେ ସବୁକୁ ପୁରା ଜିରୋ ଡାଉନକୁ ନେଇଯାଉଛି। ସବୁକିଛି ପଏଣ୍ଟ ଯାହା ବି ଆପଣ ଯେତେ ବି ପଏଣ୍ଟ ରଖିଥିଲେ ଯେ ଆଜି ଏଇଟା କରିବାର ଅଛି, ତାକୁ ସବୁ ବି ମିସ୍ କରିଯାଉଛନ୍ତି, କରିପାରୁନାହାନ୍ତି। ତେଣୁ ଆମ ଜୀବନକୁ 24 ଘଣ୍ଟା ଦେଖନ୍ତୁ ସମସ୍ତଙ୍କୁ ମିଳିଛି, କିନ୍ତୁ ସେ 24 ଘଣ୍ଟାକୁ ଆମେ କେମିତି ଉପଯୋଗ କରୁଛନ୍ତି ସେଇଟା ଆମ ହାତରେ କଥା। ତ ଆଜି ଢେର ସାରା କଥା ହେବା। ତ ଫ୍ରେଣ୍ଡସ୍, ମୁଁ ସ୍ମିତା ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଆଜିର ଗୋଟେ ପ୍ରଡକ୍ଟିଭ୍ ବ୍ଲଗ୍କୁ। ଆଶା କରୁଛି ଆପଣମାନେ ବହୁତ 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 ଭଲରେ ଥିବେ। ଗତକାଲିର ଭିଡ଼ିଓରେ ମୁଁ ଆପଣଙ୍କ ସହିତ ସେୟାର କରିଥିଲି ଯେ ମୋର 7 ଡେଜ୍ ଚ୍ୟାଲେଞ୍ଜ ସରିଲା ପରେ ଆପଣମାନଙ୍କ ସହିତ ଏଇଟା ଥିଲା ମୋର ନିଜସ୍ୱ, ଆପଣମାନଙ୍କ ସହିତ ମୁଁ 21 ଡେଜ୍ର ଚ୍ୟାଲେଞ୍ଜ ନେବା କି ନାହିଁ। ଆପଣମାନେ ବହୁତ ଜଣ କମେଣ୍ଟ କରିଛନ୍ତି, ହଁ ଦିଦି 21 ଦିନର ଚ୍ୟାଲେଞ୍ଜ ନେବା। ଆଉ ମୋତେ ପଢ଼ିକି ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ଏତେ ଖୁସି ଲାଗିଲା, ମୁଁ ଆଉ କ'ଣ କହିବି। ତ ଆପଣ ଯେଉଁମାନେ 21 ଡେ ଚ୍ୟାଲେଞ୍ଜକୁ ଆକ୍ସେପ୍ଟ କରିଛନ୍ତି ଯେ ହଁ ଆମେ ନିଶ୍ଚିତ ଭାବରେ ମିଶିକି ପଢ଼ିବା, ଆଉ ମିଶିକି ଆମର ପ୍ଲାନ୍ ସକାଳୁ ବନେଇବା, ମୁଁ ଆପଣଙ୍କୁ କମ୍ୟୁନିଟି ପୋଷ୍ଟରେ ନିହାତି ମୋର ଯେଉଁ ସିଡ୍ୟୁଲ୍ ରହିବ ମୁଁ ତାକୁ କମ୍ୟୁନିଟି ପୋଷ୍ଟ କରିଦେବି। କିନ୍ତୁ ହଁ, ଆଜି ହେଉଛି ମୋର 7 ଡେ ଚ୍ୟାଲେଞ୍ଜର 6 ଡେ, ଆଉ ଗୋଟେ ଦିନ ମାତ୍ର ବାକି ଅଛି। ତ ଏଇ 7 ଡେଜ୍ କ୍ଲିଅର ହେଲା ପରେ, କମ୍ପ୍ଲିଟ୍ ହେଲା ପରେ, ତାପରେ ଯାଇକି 21 ଡେଜ୍ର ଆମେ ପ୍ଲାନ୍ କରିବା। ତ ଫ୍ରେଣ୍ଡସ୍, ସକାଳର କାମ ଯାହା ଥିଲା ସବୁ ସାରିଲା ପରେ ମୁଁ ସପ୍ ଯାଇଥିଲି। ତାପରେ ମୋ ପୁଅର ଡ୍ୟାନ୍ସ କ୍ଲାସ୍ ଥିଲା, ସେଠିକି ବି ଯାଇଥିଲି। ସବୁ ସାରିଲା ପରେ ସପ୍ରୁ ଆସିଲା ବେଳକୁ 9ଟା ପରେ ହେଇଯାଇଥିଲା। ଆସିଲା ପରେ ମୁଁ ରୁଟି ଆଉ ସନ୍ତୁଳା ବନାଉଛି। ମୁଁ ଆକ୍ଚୁଆଲି ଭେଜିଟେରିଆନ୍ ମାନେ ମୁଁ ସମ୍ପୂର୍ଣ୍ଣ ଭାବରେ ଆଇଁଷକୁ ଛାଡ଼ିନି, କାହିଁକିନା ମୋ ହଜବେଣ୍ଡ ବହୁତ ନନଭେଜ୍କୁ ପସନ୍ଦ କରନ୍ତି, ଆଉ ତାଙ୍କ ବାଧ୍ୟରେ ମୁଁ ହିଁ ନନଭେଜ୍ ଖାଉଛି। କିନ୍ତୁ ମୋତେ ନନଭେଜ୍ ଖାଇବାକୁ ଇଚ୍ଛା ବି ନାହିଁ। କିନ୍ତୁ ହଁ, ଭେରି ସୁନ୍ ମୁଁ ଟୋଟାଲ ବି ପୁରା ନନଭେଜ୍କୁ ଛାଡ଼ୁଛି। ଆକ୍ଚୁଆଲି ବହୁତ ହାଲକା ଖାଇବା ପସନ୍ଦ ଲାଗେ। ମୁଁ ଝିଅବେଳୁ ସବୁବେଳେ ଯେତିକି ଗୋଟେ ଫ୍ରୁଟ୍ସ ଟାଇପ୍ର ହେଲା ଜିନିଷ, ଆଉ ଯେତେ ହାଲକା ଖାଦ୍ୟ, ଆଉ ବହୁତ ତେଲ ମସଲା କମ୍ ଥିବ, ତ ଏଇସବୁ ଖାଦ୍ୟ ଖାଇବାକୁ ପସନ୍ଦ ଲାଗେ। ଯେମିତି ଗୋଟେ ମନ ଆଉ ଦେହ ସବୁବେଳେ ଗୋଟେ ଆକ୍ଟିଭ୍ ରହିବ, ଫୁର୍ତ୍ତିଲା ରହିବ। ମୋତେ ସେଥିପାଇଁ ମୁଁ ସବୁବେଳେ ନନଭେଜ୍କୁ ଆଦୌ ବି ମୋର ପସନ୍ଦ କରେନି। ତ ସବୁବେଳେ ଭେଜ୍ ଖାଇବାକୁ ମୋତେ ବହୁତ ହିଁ ଭଲ ଲାଗେ। ତେଣୁକରି ମୁଁ ଏଠି ବହୁତ କମ୍ ତେଲ ମସଲାରେ ସନ୍ତୁଳା ବନେଇଲି, ସବୁ ପରିବାକୁ ମିକ୍ସ କରିକି, ତା ସହିତ ମୋର 2 ପଟ ରୁଟି। ତ ଏଇଠି ଆମେ ସମସ୍ତେ ମିଶିକି ଖାଇସାରିଲା ପରେ ମୁଁ ବର୍ତ୍ତମାନ ଯିବି ହେଉଛି ପଢ଼ିବାକୁ। ପର୍ସନାଲି ମୋତେ ତଳେ ବସିକି ଖାଇବାକୁ ବହୁତ ପସନ୍ଦ ଲାଗେ, ଆଉ ସେଟା ଗୋଟେ ବହୁତ ମୋତେ ଖୁସି ଲାଗେ। ଆଉ ତଳେ ବସିକି ଖାଇବା ଯେତେ ମୋତେ ଗୋଟେ ସାଧାରଣ ଜୀବନ ଜିଇବାକୁ ଭାରି ପସନ୍ଦ ଲାଗେ। ଯେଉଁ କୌଣସି ପ୍ରକାର ଦେଖାବା ନଥିବ, ଆଉ ପୁରା ଗୋଟେ ଡିସେଣ୍ଟ ଜେନ୍ୟୁନ୍ ଲାଇଫ୍ ଗୋଟେ ଜିଉଥିବେ। ବହୁତ କିଛି ବଡ଼ ଜାଗାରେ ପହଞ୍ଚି ସାରିଲା ପରେ ବି ଗୋଟେ ସାଧାରଣ ଜୀବନ ଜିଉଥିବା ମଣିଷମାନେ ମୋତେ ବହୁତ ପସନ୍ଦ ଲାଗନ୍ତି। ତେଣୁ ମୁଁ ସବୁବେଳେ କେତେବେଳେ ବି ନିଜ ଲାଇଫ୍ରେ ଆର୍ଟିଫିସିଆଲ ଜିନିଷକୁ ଆଡ଼୍ କରିବାକୁ ଚେଷ୍ଟା କରେନି, ଯେ ଦେଖାଇବା ପାଇଁ ଏଇଟା କରିବା ସେଇଟା କରିବା। ମୋତେ ଯେମିତି ପସନ୍ଦ ଲାଗେ ମୁଁ ସେମିତି ହିଁ ଜୀବନ ଜିଏ। ଆଉ ଛୋଟ ପିଲା ଅଛି ବୋଲି ଘର ସବୁବେଳେ ଅଳିଆ ହେଉଛି, ସେ ସବୁବେଳେ ସବୁ ଜିନିଷକୁ ନେଇକି ବହୁତ ଖେଳାମେଳା କରି ପକାଏ, ତାକୁ ମୁଁ ବାଗାଏ, ତାପରେ ବି ପୁଣି ଅଳିଆ ହେଇଯାଏ। ତେଣୁ ତାକୁ ଟିକେ ଆପଣ ଇଗ୍ନୋର କରିବେ। ତ ଫ୍ରେଣ୍ଡସ୍, ଆଜି ହେଉଛି 7 ଡେ ଚ୍ୟାଲେଞ୍ଜର ମୋର ହେଉଛି 6 ଡେ। ଆଉ ଏଇ 6 ଡେର ଅନୁଭୂତି ଭିତରୁ ମୁଁ ନିଶ୍ଚିତ ଏଇଆ କହିବି ଯେ ଆପଣ ଥରେ ଗୁଡ୍ ହ୍ୟାବିଟ୍କୁ ନିଜ ଲାଇଫ୍ରେ ଆଡ଼୍ କରନ୍ତୁ। ଆପଣଙ୍କ ଜୀବନଟା ଏତେ ଡିସିପ୍ଲିନ୍ ହେଇଯିବ, ଆପଣଙ୍କ ଜୀବନର ଅଧେ ସମସ୍ୟା ଦୂର ହେଇଯିବ। କାହିଁକି ନା ଆପଣ ଅନନେସେସରି କଥାରେ ଆପଣ ଆଉ ମାଇଣ୍ଡ ଦେବାକୁ ସମୟ ନଥିବ। କାହିଁକି ନା ଆପଣଙ୍କ ମାଇଣ୍ଡରେ ବା ଆପଣଙ୍କ ଆଖି ଆଗରେ ସବୁବେଳେ ଆପଣଙ୍କର ପ୍ଲାନ୍ ଥିବ ଯେ ମୋତେ ଆଜି ଏଇଟା କରିବାର ଅଛି, ସେଇଟା କରିବାର ଅଛି। ତେଣୁ ଆପଣଙ୍କୁ ସବୁବେଳେ ଆପଣଙ୍କ ଆଖି ସାମ୍ନାରେ ଆପଣଙ୍କ କାମ, ଆପଣଙ୍କର ଲକ୍ଷ୍ୟଟା ହିଁ ସବୁବେଳେ ହିଁ ସାମ୍ନାକୁ ଆସିଯାଉଥିବ, ଯାହାଫଳରେ ଆପଣ ସମୟ ନଷ୍ଟ କରିବାରୁ ଆପଣ
वंचित हेबे माने आपण प्रथम कथा हला जेतेबेले निजको चैलेंज नउचंती सेतेबेले आपण समय को बंचैले जेतेबेले चैलेंज नउचंती सेतेबेले आपण आपणको काम ऊपर फोकस रहि पारले चैलेंज आपण जेतेबेले नउचंती सेतेबेले आपण अजथा कथारु आपण मुंडा को बाहर करले ए सब विभिन्न की पॉइंट जोटा कि चैलेंज नेबा द्वारा ही आपण करि परिबे हम शॉप को आसुथबा जेहेतु हमर ज्वेलरी शॉप तेणु हस्बैंड वाइफ माने कपल मैक्सिमम आसंती कपल सिंगल बहुत कम आसंती कपल बहुत आसंती आ मो माइंड जेहेतु रिसर्च रो माइंड टा मु सब बेले समस्त जो साइकोलॉजी को स्टडी करियारे मास्टर तेणु करी मते बेसी समय लागेनी से मानको बुझीबा को केवल एथि कहली जे केबे केबे मते भारी खराब लागे जेते बेले गोटे वाइफ को तो हस्बैंड टिके इनसल्ट कला भली कथा कहती बा डोमिनेट टाइप रो किछि फील मते लागे कि सब बेले गोटे वाइफ ता हस्बैंड ऊपर डिपेंडेड हुए सब कथारे कौन नब केते पैसा रे नब कौन नहीं ये सबू जिते गोटे हस्बैंड ऊपर डिपेंडेड हो जाए ना से मते कोठी ना कोठी मोर गोटे जो झील मन नारी मन से भारी आंदोलित हुए देखो आम पाखे कौन ना हाँ यहाँ ठीक जे बापा भाई जेतिक इनकम बा स्वामी जेतिक इनकम से हिसाब से निजको चलैबा ठीक किंतु ता माने नुहे जे आमे निजे किछि करिबानी आमे सेतेबेले निजे किछि करि परिबा जेतेबेले आम समय आम स्किल आम नॉलेज सबु पई आमे समय देबा आ ताको कार्यकारी करिबा आपण डायरी उठांतु आ तीनोटी प्रश्न निजको पचारंतु तीनोटी प्रश्न से डायरी रे ही लिखंतु जे मु केमितिका झियोटे हेबा दरकार आ मु केमितिका स्त्रीटे हेबा दरकार आ केमितिका माटे हेबा दरकार ए प्रश्न तीनोटी लेखिकी से तीनोटी प्रश्नर उत्तर भी आपण लिखिबे जदि आपणक उत्तर रे एया थिबो जे मु गोटे झियो आ मोर मो बापा और भाई परिचय रे बंचीबी तांको रोजगार रे मु जीवन शैली बंचीबी आ मु गोटे स्त्री मो स्वामी ऊपर मु संपूर्ण भाव रे खर्च हो डिपेंडेड रहिबी आ मु गोटे माँ मु पुणी मो संतान मानक परिचय रे ही बंचीबी वयस्क बेले मु तांको पाखरु ही आवश्यकता पई हाथ पातुथिबी जदि एई सब उत्तर थिबो ना ताले ये वीडियो बा मो कथा आपणक पई किछि जरूरी नुह किंतु ए तीनोटी कथा छाड़ी के जदि आपणक उत्तर आउ किछि थिबो ताले ए वीडियो आपणक पई जरूरी आ मो कथा कोन मु कहिबाको चाहूछि आपण निश्चित बुझी परिबे आ जेबे आमे आम जीवनर उद्देश्य और लक्ष्य को बुझी जिबा ना सेबे हजारे जंजाल हजारे दायित्व हजारे समस्या भितर भी आमे स्थिर रही पारुथबा आ आमे कोन करिबा दरकार से जो कहते सठिक निर्णय भी ले पारुथबा थरे अनुमान कले तो ए दुनियाटा जदि गोटे नारी शून्य हो जिवो केमिति लागिवो पुणी एपटे भी अनुमान करंतु जदि पुरुष शून्य हो जिवो केमिति लागिवो तेणु पुरुष आ नारी उभयक स्थिति जमी समाज सुंदर लगुच परिवार सुंदर लगुच आतेबे से स्त्रीटे निजे इनकम करिबो ना केवल पुरुष उपर भार रहिबनी जे से ही रोजगार करिबो से ही घर चलैबो ताले से परिवारटी बहुत सुंदर लागिबो आ ये सब सेतेबेले संभव होई परिबो जेतेबेले आमे हम जीवन रे गुड हैबिट्स को ऐड करिबा आ दृढ़ निष्पत्ति सहित संकल्पर सहित निज जीवन पाई ए समय को भल भाव में खर्च करबा आ समय ही आमर कंसिस्टेंसी तैयारी करे आम जो चैलेंज ही आम लाइफ को बहुत किसी चेंजेस आनी पारे। तो फ्रेंड्स आशा करुछि आपन को आज भिडियोटी बहुत भल लगी। तो आसबे आ गोटे ब्लॉग नहीं कि सेते पर्यंत रहूछि। थैंक्स फॉर वाचिंग एंड लव यू ऑल।